ଭୋଜି ଆରମ୍ଭ ହେଲା ତାଙ୍କର ପଖାଳ ପତ୍ର ଆଉ ମୋର କୋଲ୍ଡ ଡ୍ରିଙ୍କ ସାଙ୍ଗରେ କଦଳୀ ଚିଲି ଚାଖନା ବଢିଆ ଲାଗୁଥିଲା। ଦିନ 11ଟା ବେଳକୁ ଆମର ସବୁ ଆଇଟମ ରେଡି। ଏତେ ଆଇଟମ ଯଦି ମୁଁ କହିବି ତାହେଲେ ମୋର ପୁରା 1 ମିନିଟ ଚାଲିଯିବ। ଥାଉ ମୁଁ କହିବିନି। ଆଜି ହଉଛି ଆମର କିରଣର ଜନ୍ମଦିନ ଆଉ ଏଠି ପାହୁଚ ଉପରେ ସମସ୍ତେ ବସିଛନ୍ତି କଣ ପାଇଁ କହିଲେ? ସାମ୍ନାରେ ଚାଲିଛି ଜନ୍ମଦିନ। ବାର୍ଥଡେ ସେଲିବ୍ରେସନ ଆମ ଛୁଆ ମାନେ ଏମିତି କରୁଛନ୍ତି ଲାଗୁଛି ଯେମିତି ବାଇଚଢେଇ ବସାରେ ଢମଣା ସାପଟା ପଶିଯାଇଛି କି ଘରଟାକୁ ପୁରା ଉଠଉଛନ୍ତି ପକଉଛନ୍ତି। ଏପଟେ ଚାଲିଛି ବାର୍ଥଡେ ସେଲିବ୍ରେସନ ଆଉ ସେପଟେ ଚାଲିଛି ଭୋଜିର ପ୍ରିପାରେସନ। ଆମେ ସମସ୍ତେ କହିଲୁ ଆଜି ଆମେ ବାହାରେ ହିଁ ବସି ଖାଇବୁ। ଆମର ଯେହେତୁ ବହୁତ ବଡ ଜାଗା ପୁରା ସବୁଆଡେ ଗଛ ମାହାଳିଆ ତ ପୁରା ସୁଲସୁଲିଆ ପବନ ଦଉଥିଲା ଆଜି। ତ ଆମେ ସମସ୍ତେ କହିଲୁ ବାହାରେ ଟେବୁଲ ଚେୟାର ପକେଇଦେ ଆମେ ସେଇଠି ବସିକି ଖାଇବୁ। ଭୋଜିରେ ପୁରା ମଜା ନଉଥିଲୁ ସେଇ ସମୟରେ ଆସି ପହଞ୍ଚିଗଲା ଆମର ମାଧବ ଭାଇ। ଇଏ ହଉଛନ୍ତି ଆଜିକୁ 32 ବର୍ଷ ହେଲା ମୁଁ ଦେଖୁଛି ସେ ଆଇସ୍କ୍ରିମ ବେପାର କରନ୍ତି। ମାନେ ଆଇସ୍କ୍ରିମ ର ରେଟ୍ ଟିକେ ବଢି ହେଇଛି 5 ଟଙ୍କା 10 ଟଙ୍କା କିନ୍ତୁ ତା ଟେଷ୍ଟ ଟା ପୁରା ଜବରଦସ୍ତ ଅଛି ସେଇ ନଡିଆ ଆଇସ୍କ୍ରିମ ର। ଭୋଜି ସରିଲା ପରେ ଆସିଲା ପୋଛା ପୋଛି ସଫାସଫି ଆଉ ଆମ ଲିଟିଲ ଛଡା ଏ କାମ କେହି କରିପାରିବେନି। ଏତେ ବଡ ପୁରଟାକୁ ଦିଥର ପୁରା ନିଟ୍ ଆଣ୍ଡ କ୍ଲିନ କରି ସଫା କରିଦବ। ଆପଣଙ୍କ ଘରେ ଆମ ଲିଟିଲ ଭଳିଆ କିଏ ଅଛନ୍ତି ନା ନିଶ୍ଚିତ କମେଣ୍ଟ କରିବେ। ରହିଲି ଜୟ ଜଗନ୍ନାଥ।